ମୁଁ ଆଜି ଆପଣମାନଙ୍କୁ ବାପା ମାଆଙ୍କ ଉପରେ କିଛି କହିବାକୁ ଚାହୁଁଛି। ପୁରା ଦୁନିଆରେ କେବଳ ବାପା ମାଆ ହିଁ ଚାହିଁଥାନ୍ତି ତାଙ୍କ ପିଲା ତାଙ୍କଠାରୁ ବି ବେଶୀ ଖୁସିରେ ରହୁ ବୋଲି। ଏ ଦୁନିଆରେ ଯଦି ତୁମକୁ କିଏ ବିନା ସ୍ୱାର୍ଥରେ ଭଲ ପାଉଥାଏ ତେବେ ସେ କେବଳ ହେଉଛନ୍ତି ବାପା ଓ ମାଆ। ସେଥିପାଇଁ ସବୁଦିନ ତାଙ୍କର ଆଦର କର, କାରଣ ସେ ନିଜର ପୁରା ଜୀବନକୁ ତୁମ ନାଁରେ କରିକି ବଞ୍ଚିଛନ୍ତି, ନିଜର ସର୍ବସ୍ୱ ତୁମ ପାଇଁ ହାରିଛନ୍ତି। ତୁମେ ନିଜ ବ୍ୟସ୍ତ ଜୀବନରୁ କିଛି ସମୟ ବାହାର କରି ନିଜ ମା ବାପାଙ୍କୁ ଦିଅ, କାରଣ ଏମାନେ ଏକମାତ୍ର ସେହି ଲୋକ ଯିଏ ସେତେବେଳେ ତୁମ କଥା ଶୁଣୁଥିଲେ ଯେତେବେଳେ ତୁମେ ନିଜେ କଥା କହିବା ଶିଖିନଥିଲ। ମା ବାପା ଯଦି ତୁମ ଉପରେ ରାଗୁଛନ୍ତି, ଗାଳି କରୁଛନ୍ତି, ତେବେ ତାଙ୍କ କଥାକୁ ମନରେ ଧର ନାହିଁ। ଏଇଟା କେତେ ଦୁଃଖଦାୟକ କଥା ଯେ ଯେତେବେଳେ ପିଲାମାନେ ବଡ଼ ହୋଇଯାଆନ୍ତି ସେତେବେଳେ ନିଜ ମା ବାପାଙ୍କୁ କୁହନ୍ତି, ତୁମେ ଆମ ପାଇଁ କ'ଣ କରିଛ। ଆମ ଭଳି ପିଲାମାନଙ୍କୁ ବଡ଼ କରିବା ପାଇଁ, ଆମ ଜୀବନ ଗଢ଼ି ତୋଳିବା ପାଇଁ ମା ବାପାଙ୍କ ଜୀବନ ବିତି ଯାଇଥାଏ। ଯଦି ପ୍ରତ୍ୟେକ ପିଲା ନିଜ ମା ବାପାଙ୍କର ଗୋଟେ ଭଲ ସନ୍ତାନ ହୋଇଥାନ୍ତେ ତେବେ ଏ ଦୁନିଆରେ କୌଣସି ବୃଦ୍ଧା ଆଶ୍ରମ ଭଳି ଜିନିଷ ନଥାନ୍ତା। ମୁଁ ଏବେ ଥରେ ମୋର ଜଣେ ପ୍ରିୟ ବନ୍ଧୁଙ୍କ ସହିତ ମନ୍ଦିରକୁ ଯାଇଥିଲି। ଆମେ ପୂଜା କରିସାରିବା ପରେ କିଛି ସମୟ ମନ୍ଦିର ପରିସରରେ ରହିବା ପାଇଁ ଇଚ୍ଛା କଲୁ। ମନ୍ଦିର ପାଖରେ ଥିବା ଗୋଟେ ପିଣ୍ଡା ଉପରେ ଯାଇ ଆମେ ଦୁଇଜଣ ବସିଲୁ। ସେଠି ଆମେ କିଛି ସମୟ କଥାବାର୍ତ୍ତା ହେଲୁ। ଆମେ କିଛି ସମୟ କଥାବାର୍ତ୍ତା ହେବା ସମୟରେ ଜଣେ ବୁଢ଼ୀ ମା ଆମକୁ କହିଲେ, ଝିଅମାନେ ତୁମେ ଘରକୁ ପଳାଅ, ଖରା ଆସିବ, ଖରା ହେଲେ ତୁମେ କ'ଣ ଘରକୁ ଯାଇପାରିବ, ତୁମମାନଙ୍କ ଦେହ କ'ଣ ହୋଇଯିବ, ଦେହ ଖରାପ ହୋଇଯିବ। ଏକଥା ଶୁଣି ମୁଁ ସେ ବୁଢ଼ୀ ମାଆଙ୍କୁ କହିଲି, ହଁ ମା, ଆମେ ପଳେଇବୁ, ଆମ ଘର ଏଇ ପାଖରେ, ଏମିତିରେ ବି ଖରା ନାହିଁ, ମେଘୁଆ ପାଗ କରିଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସେମାନଙ୍କୁ ତାଙ୍କ ଘର ବିଷୟରେ ପଚାରିଲି। ଘର ବିଷୟରେ ପଚାରିଲାରୁ ସେମାନଙ୍କ ଭିତରୁ ଜଣେ ବୁଢ଼ୀ ମା କହିଲେ, ଆମେ ଏଇ ପାଖରେ ଥିବା ବୃଦ୍ଧା ଆଶ୍ରମରୁ ଆସିଛୁ, କିଛି ସମୟ ଏଇ ମନ୍ଦିରରେ ବସିଲେ ଆମକୁ ଭଲ ଲାଗେ। ମୁଁ ଏମିତି ପଚାରୁ ପଚାରୁ ତାଙ୍କର ପିଲାଛୁଆ ଅଛନ୍ତି କି ନାହିଁ ମଧ୍ୟ ପଚାରିଲି। ସେମାନଙ୍କ ମଧ୍ୟରୁ ଜଣେ ବୁଢ଼ୀ ମା କହିଲେ, ତାଙ୍କର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି। ଆଉ ଜଣେ ବୁଢ଼ୀ ମା କହିଲେ, ତାଙ୍କର କେହି ନାହାନ୍ତି। ତାଙ୍କ କଥା ଶୁଣି ମନରେ ବହୁତ ପ୍ରଶ୍ନ ଉଠିଲା, କ'ଣ ପାଇଁ ସେମାନେ ଆଶ୍ରମରେ ଆସି ରହୁଛନ୍ତି, କିନ୍ତୁ ପଚାରିବାକୁ ସାହସ ହେଲା ନାହିଁ। ସେମାନେ ବି ବିଶେଷ କିଛି କହୁନଥିଲେ, କିନ୍ତୁ ତାଙ୍କ ଆଖିକୁ ଦେଖି ମୁଁ ତାଙ୍କ ମନ କଥା ବୁଝିପାରୁଥିଲି। ଦେଖୁଛନ୍ତି ନା, ଯେଉଁ ପିଲାମାନଙ୍କୁ ଏମାନେ ଖୁଆଇ ପିଆଇ ପାଠ ପଢ଼ାଇ ବଡ଼ ମଣିଷ କରିଦେଲେ, ସେହି ପିଲାମାନେ ନିଜର ଏହି ବୁଢ଼ା ମା ବାପାଙ୍କୁ ପାଖରେ ରଖିପାରୁନାହାନ୍ତି, ତାଙ୍କୁ ତାଙ୍କ ନିଜ ଘରୁ ବାହାର କରିଦେଇଛନ୍ତି। ଏଭଳି ପୁଅ ଝିଅମାନଙ୍କ ଜୀବନ ଧିକ୍। ଯଦି ମା ବାପା ନିଜ ନିଜ ପିଲାମାନଙ୍କୁ ନ ପାଳିପାରିବାର ବାହାନା ଦେଇ ଅନାଥ ଆଶ୍ରମରେ ଛାଡ଼ିଦେବେ ତେବେ କ'ଣ ହେବ ସେମାନଙ୍କର ଅବସ୍ଥା। ବୁଢ଼ା ମା ବାପା ଆମ ଉପରେ ବୋଝ ନୁହନ୍ତି କି ସେମାନେ ଆମ ପାଖରେ ରହୁନାହାନ୍ତି, ବରଂ ଆମେ ତାଙ୍କ ପାଖରେ ରହୁଛୁ। ସେମାନେ ଆମକୁ ଜନ୍ମ ଦେଇ ଲାଳନ ପାଳନ କରି ଯୋଗ୍ୟର କରି ଛାଡ଼ିଛନ୍ତି, ଅଧା ବାଟରୁ ଆମ ହାତ ସେମାନେ ଛାଡ଼ି ଦେଇନାହାନ୍ତି କି ସେମାନେ ଆମକୁ ନ ପାଳିପାରିବାର ବାହାନା ମଧ୍ୟ ଦେଇନାହାନ୍ତି। ମୁଁ ଏମିତି ବି ବହୁତ ବଡ଼ ବଡ଼ ଶିକ୍ଷିତ ଲୋକଙ୍କୁ ଦେଖିଛି, ଯେଉଁମାନେ କି ଇଞ୍ଜିନିୟର ଡକ୍ଟର ହେବେ, ସେମାନେ ବାହାରେ ପୁରା ସେଟେଲ ହୋଇ ରହିଛନ୍ତି, କିନ୍ତୁ ସେମାନେ ନିଜ ବୁଢ଼ା ମା ବାପାଙ୍କୁ ସାଙ୍ଗରେ ନେଇ ରଖିପାରୁନାହାନ୍ତି। ଏତିକି ଖାଲି ମନେ ରଖନ୍ତୁ, ମା ବାପାଙ୍କ ଛଡ଼ା ଏ ଦୁନିଆରେ କେହି ନିଜର ନୁହନ୍ତି। ଯଦି ତୁମ ଦେହ ଅତ୍ୟନ୍ତ ଖରାପ ଥିବ, ତୁମେ ହସ୍ପିଟାଲରେ ଆଡମିଟ୍ ହୋଇଥିବ, ତେବେ ତୁମ ମା ବାପାଙ୍କ ଛଡ଼ା ବେଶୀ ଦିନ କେହି ତୁମ ସହ ରହିବେ ନାହିଁ, ନ ଖାଇ ନ ପିଇ ତୁମର ସେବା ନିଃସ୍ୱାର୍ଥ ଭାବରେ କରୁଥିବେ। ଧନୁରୁ ତୀର ଛାଡ଼ିଦେଲା ପରେ ଯେମିତି ତୀର ଫେରି ଆସେ ନାହିଁ, ଠିକ୍ ସେମିତି ମା ବାପା ଚାଲିଗଲା ପରେ ଫେରି ଆସିବେ ନାହିଁ। ଏଇଟା ହିଁ ଠିକ୍ ସମୟ, ତାଙ୍କୁ ସ୍ନେହ ମମତା ଦିଅନ୍ତୁ। ପ୍ରକୃତରେ ଆମ ମା ବାପା ଆମ ପାଇଁ ଯେତିକି କରିଛନ୍ତି, ଆମେ ତାକୁ କୌଣସି ଜନ୍ମରେ ବି ଶୁଝିପାରିବା ନାହିଁ। ତାଙ୍କ ମନରେ କଷ୍ଟ ନ ଦେଇ ତାଙ୍କର ଯତ୍ନ ନେବା, ଭଲ ପାଇବା ଦେବା। ଆଜିର ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଭେଟ ହେବା କିଛି ନୂଆ ବିଚାର ନେଇ।